ବଡ଼ ବଡ଼ ହୋର୍ଡିଂ ମାରୁଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି କେବଳ ଏଇ ପ୍ରଚାର ପ୍ରସାର ପାଇଁ। ଏ ଗାଁରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି, ଯେଉଁଟାକି କେବଳ ପାଣି ଯୋଗୁଁ କିଡ଼ନୀ ରୋଗରେ ମଧ୍ୟ 40-50 ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଥମୁନି ପିଇବା ପାଣିର ଦୁର୍ଦ୍ଦଶା। ରାଉରକେଲା, ସମ୍ବଲପୁର, କଟକ ପରେ ନୟାଗଡ଼ ଦୂଷିତ ଜଳ ଲୋକଙ୍କ ପାଇଁ ସାଜିଛି କାଳ। ପାଣି ନଳକୁ ମାରିଲା ମାନେ ସେଇଟା ଗୁନ୍ଦ ବାହାରୁଛି, ପୁରା ହଳଦିଆ ପାଣି ବାହାରୁଛି, ଛେଲା ଛେଲା ଗୁନ୍ଦ ହେଇକି ବାହାରୁଛି। ବ୍ୟାପୁଛି କିଡ଼ନୀ ରୋଗ, 5 ବର୍ଷରେ ମଲେଣି 50 ଜଣ। ପ୍ରଚାରରେ ସୀମିତ ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ 24 ବର୍ଷର ସରକାର। ଦେଖନ୍ତୁ ଏହି ନଳକୂପରୁ ବାହାରୁଥିବା ପାଣି, ହଳଦିଆ ଆଉ ଗନ୍ଧିଆ ପାଣି, ଚୁନ ଭଳି ମାତ୍ରାଧିକ ଫ୍ଲୋରାଇଡ୍ ଭାସୁଛି। ଏପରି ଅପରିଷ୍କାର ଜଳ ପିଇ ପଞ୍ଚୁଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମରା ପଞ୍ଚାୟତ ଘୋଡ଼ାମାରି ଦ୍ୱାରକା ଲୋକେ। ଦୀର୍ଘ ବର୍ଷ ହେଲା ଜଳ କଷ୍ଟରେ ଜର୍ଜରିତ ଏମାନେ। ଏହି ଦୂଷିତ ପାଣି ପିଇ ଗାଁରେ କିଡ଼ନୀ ରୋଗ ବ୍ୟାପୁଥିବା ବେଳେ 5 ବର୍ଷରେ ପାଖାପାଖି 50 ଜଣଙ୍କ ମୃତ୍ୟୁ ହେଲାଣି। ଏବେ ପୁଣି 10ରୁ ଅଧିକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ମଧ୍ୟରେ 10 ବର୍ଷର ଶିଶୁ ରହିଛନ୍ତି। କିଏ ନିଜ ସ୍ୱାମୀଙ୍କୁ ହରାଇଛି ତ କିଏ ବାପା, କିଏ ଶାଶୁ, ଆଉ କିଏ ନିଜ ରୋଜଗାରିଆ ପୁଅକୁ ମଧ୍ୟ ହରାଇଛି। ଅନେକ ପରିବାର ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବହରା ହୋଇପଡ଼ିଲେଣି। ରାଜ୍ୟ ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ପାଣି ନଳକୁ ମାରିଲା ମାନେ ସେଇଟା ଗୁଣ୍ଡ ବାହାରୁଛି, ପୁରା ହଳଦିଆ ପାଣି ବାହାରୁଛି, ଛେଲା ଛେଲା ଗୁଣ୍ଡ ହେଇକି ବାହାରୁଛି। ତାପରେ କେଞ୍ଚୁଆ ବି ବାହାରୁଛନ୍ତି ସେଥିରୁ ପାଣିରୁ, ଆଉ ପାଣିଟା ରଖିଦେଲା ମାନେ ସେଇଟା ତେଲ ପକେଇଲା ଭଳିଆ ମାନେ ସର ହେଇକି ପାଣିଟା ରହୁଛି। ଆମେ ସରକାର ତରଫରୁ ଚାହୁଁଛୁ ଯେ ଆମ ପାଇଁ ଟିକେ ପାଣି ସପ୍ଲାଏ ପାଣି ଟିକେ ଯୋଗାଣ କରିବେ। ସ୍ୱାମୀ ନାଗି ଆଉ ଉନ୍ନତି ନାଗି ସବୁ ଖର୍ଚ୍ଚ ଆଚ କରିକି ବିଲ ଆରି ସବୁ ବିକି ସାରିଲୁଣି, ଆଉ ସୁନାରୂପା ନାଗି କିଛି ନାହିଁ। ଆଉ ପାଣି ଲାଗି ତ ଆମେ କଷ୍ଟ ଭୋଗିଲୁ, ଆଉ ପାଣି ଟିକେ ମତେ ସୁବିଧା କରିକି ଗାଁକୁ ଦିଅ, ନହେଲେ ଆଉ ସମସ୍ତେ ନିପାତ ହେଇଯା। ଗାଁକୁ ବର୍ଷେ ତଳେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା, ହେଲେ ମାତ୍ର 2 ଦିନ ପାଇଁ, ଫଳରେ ଲୋକମାନେ ବାଧ୍ୟ ହୋଇ ନଳକୂପର ଆଇରନ୍ ପାଣି ବ୍ୟବହାର କରୁଛନ୍ତି। ସମସ୍ୟା ସମ୍ପର୍କରେ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଏବଂ ପାନୀୟ ଜଳ ବିଭାଗକୁ ଅବଗତ କରିଥିଲେ ମଧ୍ୟ ସମାଧାନ ହେଉନାହିଁ। ସେପଟେ ପ୍ରଶାସନ ଦୃଷ୍ଟି ନଦେଲେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନ ଆନ୍ଦୋଳନ ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ପାଇଁ ଚେତାବନୀ ଦେଇଛନ୍ତି। ଏ ଗାଁରେ ଆଜ୍ଞା 50ରୁ ଉର୍ଦ୍ଧ୍ୱ ମଲେଣି ପ୍ରାୟ 2 ବର୍ଷ ଭିତରେ, ତାପରେ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି କିଡ଼ନୀ ରୋଗରେ। ଏବେ ମୁଖ୍ୟ କାରଣ ହେଲା ପାଣି ସମସ୍ୟା। ଏଠୁ ଆଜ୍ଞା ପାଣି ଯୋଉ ଦୂଷିତ ପାଣି ବାହାରୁଛି, ନଳକୂଅ କୁହନ୍ତୁ ବା କୂଅଟେ ଖୋଲିଲେ ବି ତାଙ୍କର ବି ଦୂଷିତ ପାଣି ବାହାରୁଛି, ଆଇରନ୍ ଫ୍ଲୋରାଇଡ୍ ପାଣି। ଏ ପାଣି ସମ୍ପର୍କରେ ବାରମ୍ବାର ବିଭାଗୀୟ ପ୍ରଶାସନକୁ, ପାନୀୟ ଜଳ ବିଭାଗକୁ ସମସ୍ତଙ୍କୁ ଦିଆଯାଇଥିଲେ ମଧ୍ୟ କାହାର ବି ନିଦ ଭାଗୁନାହିଁ। ଏଇ ଯେଉଁ ନିଦ ନ ଭାଗୁଛି ପ୍ରଶାସନର, ଆମେ ସେଥିପାଇଁ ଆମେ ଭାରତୀୟ ବିକାଶ ପରିଷଦ ତରଫରୁ ଏ ଗ୍ରାମବାସୀଙ୍କୁ ନେଇ ଆମେ ଖଣ୍ଡପଡ଼ା ବ୍ଲକ ସମ୍ମୁଖରେ ଏବେ ଧାରଣା ଦେବା ପାଇଁ ବ୍ୟବସ୍ଥା କରିଛୁ। ଗତ କିଛିଦିନ ତଳେ ସମ୍ବଲପୁରରେ ଦୂଷିତ ପାଣି ପିଇ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଉରକେଲାରେ ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପି 17 ଲୋକଙ୍କ ଜୀବନ ଯାଇଥିଲା। କଟକରେ ବି ଦୂଷିତ ପାଣି ପିଇ ଜଣ୍ଡିସରେ 70 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ 24 ବର୍ଷ ସ୍ଥିର ସରକାରରେ ବିକାଶର ଏ ଦୁର୍ଭାଗ୍ୟଜନକ ଚିତ୍ର ମିଛ ପ୍ରତିଶ୍ରୁତି ଓ ପ୍ରଚାରର ଖୋଲିଛି ପୋଲ। ଯଦି ପ୍ରକୃତରେ ସରକାର ଏ ଯେଉଁ ଡିଣ୍ଡିମ ପିଟୁଛନ୍ତି ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ, ଏବଂ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମଧ୍ୟ ଟ୍ୟାପ୍ରେ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ବଡ଼ ବଡ଼ ହୋର୍ଡିଂ ମାରିଛନ୍ତି, ପ୍ରକୃତରେ ଏଇ ଯୋଜନା କେତେ କାର୍ଯ୍ୟକାରୀ ହେଇଛି ଏଇ ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତର ଏଇ ଗାଁରୁ ମଧ୍ୟ ଆମେ ଦେଖିବାକୁ ପାଇବା। ତେବେ ଦେଖିବାକୁ ବାକି ରହିଛି ସରକାର କେବେ ଏଇ ଗାଁକୁ ସ୍ୱଚ୍ଛ ପାଣି ଯୋଗାଇ ଦେଉଛନ୍ତି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।